ମୁଁ କୁଳମଣି ପାତ୍ର। ଦୁଇଟା ଲୁହା ତା ସାଙ୍ଗରେ ଲାଗିଛି, ଦୁଇଟା ଜୋତା। ଏହାର କାମ ଖୁଣ୍ଟି ଉଠିବା ପାଇଁ। ଆଉ ମୁଁ ଏକା ବ୍ୟାଗରେ ଭର୍ତ୍ତି କରିକି ନେଇକି ଚାଲିଯାଉଛି ଗାଡ଼ିରେ। ବହୁତ ସହଜ ହେଉଛି ଏଇଟାକୁ, ବୁଝିଲେ ନା ଛୁଆମାନେ? ଆମେ ସିଡ଼ିଟା ନେବା ପାଇଁ କେତେଜଣ ଲୋକ ଦରକାର? ଦୁଇଜଣ ଲୋକ ଦରକାର। ଗାଡ଼ିରେ ନେଇତେ ପଡ଼ିବ, ଗାଡ଼ିରେ ନେଇକି ଯିବ ଗାଁ ଗହଳି ଭିତରକୁ ପଶିବା ସେତେବେଳେ ବହୁତ କଷ୍ଟ ହେବ କି ନାହିଁ? ବହୁତ କଷ୍ଟ ହେବ ନା, ନା କ'ଣ? ସେଟା ଗାଁ ଗହଳି ଭିତରକୁ ପଶିବା କେମିତି, ମାନେ ଲୋକ ଯିବା ଆସିବା ଗାଡ଼ି ମଟର ହେନତେନ ଏସବୁ ଭିତରେ, ହଁ କି ନା? ହଁ, କିନ୍ତୁ ଏଇଟା ହେଉଛୁ ଏତେ ବଢ଼ିଆ ଜିନିଷ ଯେଉଁଟାକି ମୋ ମଟରସାଇକେଲରେ ମୁଁ ପକେଇକି ନେଇଯାଉଛି, ବ୍ୟାଗରେ ଗୋଟେ ଓଳେଇକି ନେଇଯାଉଛି। ଯେମିତିଆ ମାଛ ଝୁଲା ଇଏ ସିଏ ପରିବା ଝୁଲା ଯେମିତିଆ ଓଳେଇକି ନେଇଯାଆନ୍ତି, ଏଇଟା ସେଇଭଳିଆ ଆମେ ଓଳେଇକି ନେଇଯାଉଛି। ମୁଁ ବର୍ତ୍ତମାନ ଚଢ଼ିକି ବି ଦେଖେଇ ପାରିବି କେମିତିକା ଆ ମାଧ୍ୟମରେ ଉଠନ୍ତି ଖୁଣ୍ଟି ଉପରକୁ। ଦେଖିବା ଉଠିବା ଛୁଆମାନେ, ଗୋଟେ ଛୋଟ ଗ୍ଲୋଭ୍ସ ପିନ୍ଧିଛି ଦେଖନ୍ତୁ, ସେଫ୍ଟି ଗ୍ଲୋଭ୍ସ ପ୍ଲାସ୍ ବି ନେଇଛି, ଯେହେତୁ ଆମେ କାମ କରିବା। ମୁଁ ଆଉ ବେଶୀ ଉପରକୁ ଯାଉନାହିଁ, ଏଇଠି ଓହ୍ଲେଇ ହେଉଛି କାହିଁକିନା ମୋର କିଛି ଉପରେ କାମ ନାହିଁ ନା, ଯେହେତୁ ଲାଇନ୍ ଅଛି ଉପରେ ଓହ୍ଲେଇ ହେଉଛି ଏଠୁ। ଲାଇନ୍ ନଥିବା ଅବସ୍ଥାରେ ଖୁଣ୍ଟିକୁ ଉଠିବା, କାରଣ ଇଲେକ୍ଟ୍ରିକ୍ ଗୋଟେ ବହୁତ ଡେଞ୍ଜର ଜିନିଷ। ଇଲେକ୍ଟ୍ରିକ୍ ଆମେ ହାତରେ ତିଆରି କରୁଛେ, ଲାଇନ୍ କାଟି ସାରିକି ଆମେ ତାକୁ ତିଆରି କରୁଛେ, କିନ୍ତୁ ତା ପାଖରେ କିଛି କ୍ଷମା ନାହିଁ, ତା ପାଖରେ ଭୁଲ ମାନେ ଭୁଲ। ଏ ଠିକ୍ ନା ଠିକ୍ ନୁହେଁ? ଠିକ୍ ତ, କ'ଣ କହୁଛ ଛୁଆମାନେ? ଠିକ୍ ତ, ଠିକ୍। ଏ କ୍ଲାମ୍ପ ବି ଆଗେ ଶିଖିବା ପାଇଁ ଟିକେ ପଡ଼େ, ଯଦି ନ ଶିଖିବେ ତାହେଲେ ଗୋଡ଼ ଖସିଯିବ, ହାତ ଗୋଡ଼ ଭାଙ୍ଗିଯିବ, ଇଏ ବି ତା'ର ରହିଛି। କିନ୍ତୁ ସବୁ ଜିନିଷର ବିପଦ ରହିଛି, ହଁ କି ନା ଭାଇମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ନାଁ ହେଉଛି କୁଳମଣି ପାତ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କୁଳମଣି ପାତ୍ର। ଏତିକି କହି ମୁଁ ଧନ୍ୟବାଦ ଦେଉଛି, ନେକ୍ସଟ ଭିଡ଼ିଓକୁ ଦେଖା ହେବ।